କୋରୋନାକୁ ଦୃଷ୍ଟିରେ ରଖି ଆଇଟିଆଇ ଛାତ୍ରଙ୍କ ନୂତନ ସାନିଟାଇଜର ମେସିନ୍ ଉଦ୍ଭାବନ। ମାଲକାନଗିରି ଜିଲ୍ଲା ପାଇଁ ଖୁସିର ଖବର। ମାଲକାନଗିରିରେ ବଢ଼ି ଚାଲୁଥିବା କୋରୋନା ମହାମାରୀକୁ ଦେଖି ଏକ ନୂତନ ସ୍ୱଳ୍ପ ମୂଲ୍ୟରେ ବିନା ସ୍ପର୍ଶରେ ବାହାରୁଥିବା ସାନିଟାଇଜର ମେସିନ୍ ତିଆରି କରିଛନ୍ତି ଯୁବ ଆଇଟିଆଇ ଛାତ୍ର ଏମ୍ଭି ସେଭେନରେ ରହୁଥିବା ବିପ୍ଳବ କୁମାର। ତାଙ୍କ କହିବା ଅନୁଯାୟୀ, ଏହି ମେସିନ୍ ବିଦ୍ୟୁତ୍ ଆଡାପ୍ଟର କିମ୍ବା ବ୍ୟାଟେରୀରେ ମଧ୍ୟ ଚାଲିପାରିବ, ଯାହା ଗହଳିପୂର୍ଣ୍ଣ ସ୍ଥାନ ଯଥା ବସ୍ଷ୍ଟାଣ୍ଡ, ସରକାରୀ କାର୍ଯ୍ୟାଳୟ ଇତ୍ୟାଦି ସ୍ଥାନରେ ଲଗାଯାଇ ବିନା ସ୍ପର୍ଶରେ ହାତ ଦେଖାଇଲେ ସେନ୍ସର ମାଧ୍ୟମରେ ସାନିଟାଇଜର ବାହାରି ପାରିବ। ଏହି ବିଷୟରେ ଲୋକଙ୍କ ନଜରକୁ ଆଣିବା ପାଇଁ ମାଲକାନଗିରି ସ୍ଥିତ ଶିଳ୍ପ ତାଲିମ କେନ୍ଦ୍ରର ଅଧିକାରୀ ଗତକାଲି ଏକ ସାମ୍ବାଦିକ ସମ୍ମିଳନୀ କରାଇଥିଲେ। ସେହି ସମ୍ମିଳନୀ କକ୍ଷଠାରେ ଉକ୍ତ ମେସିନ୍ର ଡେମୋ ଦେଖାଯାଇଥିଲା। ବିପ୍ଳବଙ୍କୁ ପଚାରିବାରୁ ସେ କହିଥିଲେ, ତାଙ୍କୁ ଯଦି ସରକାରୀ ସହାୟତା ମିଳନ୍ତା, ସେ ବହୁ ପରିମାଣରେ ସ୍ୱଳ୍ପ ଓ ସୁଲଭ ମୂଲ୍ୟରେ ଯୋଗାଇ ପାରନ୍ତେ। ଏହି ପ୍ରୟାସ ପାଇଁ ମାଲକାନଗିରିବାସୀ ତଥା ସରକାରୀ ମହଲରେ ବିପ୍ଳବଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି।